ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଚଢ଼େଇଫଳ ଗ୍ରାମରେ ଅନେକ ପରିବାର ଅଛନ୍ତି ଯେଉଁମାନେ ପଲିଥିନ ଘୋଡ଼ାଇ ରହୁଛନ୍ତି। ପଞ୍ଚାୟତରୁ ବ୍ଲକକୁ ଦୌଡ଼ି ଦୌଡ଼ି କେତେଥର ଆବାସ ଯୋଜନାରେ ବାସଗୃହ ଲିଷ୍ଟରେ ନାଁଟିଏ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ନାଁ ମଧ୍ୟ ଚଢ଼ିଲା, କିନ୍ତୁ ଆଜି ଯାଏଁ ବାସଗୃହଟିଏ ମିଳିପାରିଲା ନାହିଁ। ଯେତିକି ଗ୍ରାମ ଭିତରକୁ ପଶି ପଶି ଯାଉଥିବେ ସେତିକି ଦୁଃଖଦ ଘଟଣା ଆପଣ ଦେଖିବାକୁ ପାଉଥିବେ। କାହାର ଆବାସ ଯୋଜନାରେ ଘର ନାହିଁ ତ କାହାର ପର ମୁହୂର୍ତ୍ତରେ ଲିଷ୍ଟରୁ ନାଁ କଟିଯାଇଛି। ବୃଦ୍ଧଙ୍କୁ ଭତ୍ତା ନ ମିଳିବା, ଏମିତି ଅନେକ ଘଟଣା ଦେଖିବାକୁ ମିଳେ। କେବେ ହେଲେ ସରପଞ୍ଚ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ଗ୍ରାମର ବାସ୍ତବ ଚିତ୍ର ଦେଖିବାକୁ ଆସିନାହାନ୍ତି। ସରକାର କିଛି ଯୋଜନାରେ ପାଉନାହାନ୍ତି। ନାହିଁ ଆଜ୍ଞା, ଫେରାଘର ତ ଏକ ସାଲ ହୋ ଗିଆ ଟୁଟ ଗିଆ ହେ। ସାହେବକୁ ତ ବୋଲେ, ସରପଞ୍ଚକୁ ବୋଲେ ହେ, ବିଡ଼ିଓ ସାମ୍ନେ ବି ଗଏ ଥେ, ଦୁଇ ତିନ ବାର ଗଏ ଥେ, ଆର ଆଇ ଅଫିସ ବାଲାକୁ ବି ବୋଲେ ହେ, କୋଇ ନାଇଁ ସୁନା ହେ। ହଁ, ଆପ୍ଲାଏ କିଏ ଥେ, ବହୁତ ବାର କିଏ ଥେ ଆପ୍ଲାଏ, ଆଜ ସେ ନାଇଁ କେତନା ସାଲ ସେ ହମ ଲୋକ ଆପ୍ଲାଏ କର ରହେ ହେ। ନା ହମ ଲୋକ ଦେ ରହା ହେ କା ନାଇଁ ଦେ ରହା ହେ, ବୋଲ ଦିଜେ ଏତନା ଉନ ଲୋକ ଦୁଃଖ ମେ ରହତି ହେ। ସେହିପରି ଚଢ଼େଇବଳ ଗ୍ରାମ ଭିତରକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ନଥିବାରୁ, ଯେଉଁ ରାସ୍ତା ରହିଛି ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ନଥିବାରୁ ବର୍ଷା ଦିନରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସେହିପରି ଗାଁର ସାହି ଭିତର କଥା ନ କହିବା ଭଲ, ଯିଏ ଯାଇଛି ସିଏ ହିଁ ଜାଣିଛି। କିନ୍ତୁ ଏହି ସବୁ ଦୃଶ୍ୟ କେବେ ହେଲେ ବି ପ୍ରଶାସନର ନଜରକୁ ଆସିନାହିଁ। ଗ୍ରାମର ଲୋକେ ଅସୁବିଧାରେ ଥିବା ଖବର ପାଇ ଯିବାବେଳେ ଗ୍ରାମର ବାସ୍ତବ ଚିତ୍ର ଦେଖିବାକୁ ପାଇଥିଲୁ ଆମେ। ସେହିପରି ଗ୍ରାମର ଅନେକ ପରିବାର, ବୟସ୍କ ମହିଳା, ବୃଦ୍ଧ ବୃଦ୍ଧାମାନେ ତାଙ୍କର ଭତ୍ତା ଆଉ ରାସନ ସାମଗ୍ରୀ ଚାଉଳ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ବର୍ଷ ତଳୁ ବି ଆପଣଙ୍କୁ ଦାବି କରୁଛୁ, କୌଣସିଟି ଆମ ତ ବାସିନ୍ଦା କେହି ଦେଇକି ନାହିଁ, ସେ ପଲିଥିନ ତଳେ ରହିବ କି? ଭତ୍ତା ନାହିଁ କି ଚାଉଳ ନାହିଁ, କାର୍ଡ଼ ନାହିଁ, କୌଣସି କିଛି ଦେଇକେ ନାହିଁ, ଆଉ ତାପରେ ଆମକୁ କିଛି ବି ତାକୁ ମିଳିତେ ନାହିଁ, ଏ ପଲିଥିନ ତଳେ ସେ ରହିବ କି? ସରକାରଙ୍କ ପାଇଁ ତାଙ୍କର ପାଇଁ ଘର ଗୋଟେ ଦେଉନ, ତାର ପାଇଁ କାର୍ଡ଼ ଗୋଟେ କରିଦେଉନ, ଭତ୍ତା କରିଦେଉନ। ଆଉ ଘର ବି ନାହିଁ, ଚାଉଳ ପାଇତେ ନାହିଁ, ଆଉ କିଛି ନାହିଁ, ଆଉ ବିଡ଼ିଓକୁ ବି କହିଛି, ତାପରେ ବି କେହି ଶୁଣିଲେ ନାହିଁ ଶୁଣିଲେ, ଓ ସରକାରକୁ କହିବି ଘର ଗୋଟେ ଦେଉନ। କ'ଣ କହିବି ଆଜ୍ଞା, ବାସ୍ତବ ଚିତ୍ର ଦେଖନ୍ତୁ। ସେ ବାଜୁରୁମୁଣ୍ଡା ଯେଉଁ ଚଢ଼େଇବୁଳ କଲହ ସାହିର ବାସିନ୍ଦା, ସେ ଯେଉଁ ଦୟନୀୟ ଅବସ୍ଥାରେ ଅଛି, ଯେ କେହି ଦେଖିଲେ ସେ ନିଶ୍ଚୟ ଅବଶେଷ କରିବ। ସରକାରଙ୍କୁ ଏ ବାବଦରେ ବାରମ୍ବାର ଗୁହାରି କରାଗଲେ ମଧ୍ୟ ମାଜୁରୁମୁଣ୍ଡାକୁ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ପ୍ରକାର ସହାୟତା ମିଳିନାହିଁ, ସେ ପ୍ଲାଷ୍ଟିକ ପଲିଥିନ ତଳେ ରହୁଛି। ତେଣୁ ସରକାରଙ୍କୁ ଅନୁରୋଧ ଯେ ମାଜୁରୁମୁଣ୍ଡାର ଏହି ଦୟନୀୟ ଅବସ୍ଥାକୁ ଦେଖି ନିହାତି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଖଣ୍ଡିଆ କେମିତି ମିଳିବ ସେଥିପାଇଁ ପଦକ୍ଷେପ ନେଲେ ଆମେ ସମସ୍ତେ ଖୁସି ହେବୁ। ଅତ୍ୟନ୍ତ ବାରମ୍ବାର ଆବାସ ଯୋଜନାରେ ଘରଟିଏ ପାଇଁ ଆବେଦନ କରି ଗ୍ରାମର ଅନେକ ପରିବାର ବହୁ ଅସୁବିଧାରେ ରହୁଥିବା ଲୋକଙ୍କୁ କେବେ ପ୍ରଶାସନ ଆବାସ ଯୋଜନାରେ ଗୃହ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।